କଟକ ଜିଲ୍ଲାର ବାଙ୍କି ଏନ୍ଏସି ଅନ୍ତର୍ଗତ ରେଣୁକା ଭାଗବତ ଶୂନ୍ୟାଶ୍ରମରେ ସାଧୁସନ୍ଥ, ଭାଗବତ ପ୍ରେମୀ ଓ ଜନସାଧାରଣଙ୍କ ବାଙ୍କି ପ୍ରଶାସନ ପକ୍ଷରୁ ଆଶ୍ରମ ପରିସରରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ। ସୂଚନା ଅନୁସାରେ 1982 ମସିହାରେ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇ ଚରଣ ପରମହଂସ ଦେବଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ରେଣୁକା ଭାଗବତ ଶୂନ୍ୟାଶ୍ରମ। ଏହି ଆଶ୍ରମ ଅନେକ ସାଧୁସନ୍ଥ ରହି ଶ୍ରୀମଦ୍ ଭାଗବତ ମହାପୁରାଣକୁ ପ୍ରଚାର ଓ ପ୍ରସାର କରି ବାଙ୍କିର ଘରେ ଘରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦନ କରିବା ସହିତ ଓଡ଼ିଶାର ହଜାର ହଜାର ଭାଗବତ ପ୍ରେମୀମାନଙ୍କ ପାଇଁ ଏକ ମୁଖ୍ୟ ସ୍ଥାନ। ପୁଣି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ସମୟରେ ଏହି ସ୍ଥାନଟି କୋଇଲି ବୈକୁଣ୍ଠରେ ପରିଣତ ହୋଇଛନ୍ତି। ଏବେ ବାଙ୍କି ଏନ୍ଏସି କିଛି ମୁଷ୍ଟିମେୟ ଅଫିସରଙ୍କ ପ୍ରରୋଚନାରେ ଏଠାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ଶୁଣିବା ମାତ୍ରେ ଶହ ଶହ ସାଧୁସନ୍ଥ, ଭାଗବତ ମଣ୍ଡଳୀ ଓ ସାଧାରଣ ଜନତା ଏକତ୍ରିତ ହୋଇ ପ୍ରତିବାଦ ସଭା କରିଛନ୍ତି। ପ୍ରଶାସନ ଅନ୍ୟତ୍ର ଷ୍ଟାଡିୟମ ନିର୍ମାଣ କରିବାକୁ ଅନୁରୋଧ କରିଥିଲେ ଏବଂ ଯଦି ପ୍ରଶାସନ ତାଙ୍କ ନିଷ୍ପତ୍ତିରୁ ବିରତ ନ ହୁଏ, ତେବେ ଆଗାମୀ ଦିନରେ ହଜାର ହଜାର ଲୋକ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। କଟକ ବାଙ୍କିରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର। ଅର୍ଚ୍ଚନା, ନାମଯଜ୍ଞ, ବର୍ଷକୁ ଅଷ୍ଟପ୍ରହରୀ ନୁହେଁ, 16 ପ୍ରହରୀ ଅଧିବାସ ନଗର କୀର୍ତ୍ତନ ଧରିଲେ 4 ଦିନ 4 ରାତି ଧରି ସାରା ଓଡ଼ିଶାର ପୁରପଲ୍ଲୀରୁ ଆବାଳ ବୃଦ୍ଧ ବନିତା ସାଧୁସନ୍ଥ ସମସ୍ତେ ଆସିକି ଏଠି ଯୋଗ ଦିଅନ୍ତି। କିନ୍ତୁ ଏକଥା ଶୁଣିଲା ମାତ୍ରେ ଆମେ ଏବେ ପ୍ରତ୍ୟେକ ଦୂର ଦୂରରୁ ମଧ୍ୟ ଲୋକ ଆସୁଛନ୍ତି ଯେ କ'ଣ ରେଣୁକା ଆଶ୍ରମ କ'ଣ ଭଙ୍ଗାଯିବ? କିଏ ସେ ଭାଙ୍ଗିବ? କାହିଁକି ଭାଙ୍ଗିବ? କ'ଣ ପାଇଁ ଭାଙ୍ଗିବ? ଏତେ ଦିନର ଆଶ୍ରମ ଯଦି ଭାଙ୍ଗିଯିବ, ତାହେଲେ ତ ଭାଗବତ ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ। ତେଣୁ ଏଥିପାଇଁ ଆମେ ସମସ୍ତଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ ଏବଂ ଆମ ପଛରେ ଅନେକ ଜନସାଧାରଣ ଅଛନ୍ତି, ଯେଉଁମାନେ ଓଡ଼ିଶାର ପ୍ରକୃତ ଭଗତ ପ୍ରେମୀ। ସେମାନେ କହୁଛନ୍ତି, କ'ଣ ବାବା ବାଙ୍କିର ହେଉଛି, ଆମେ ସମସ୍ତେ ଯିବୁ। ଆମେ କହିଲୁ, ନାଇଁ, ଆମେ ଆଗ ପ୍ରଥମେ ଯାଇକି ଦେଖୁଛେ କ'ଣ କେମିତି। ତେଣୁ ତାପରେ ଆମେ ତାଙ୍କୁ ଅଭିଯୋଗ କରିବା, ଆପତ୍ତି କରିବା। ଆପଣଙ୍କ ପରିଚୟଟା? ବୀରେନ୍ଦ୍ର ନାରାୟଣ ଦାସ। ଗୁରୁ ହେଉଛନ୍ତି ଅଚିହ୍ନା ଠାକୁର ପ୍ରଭୁ ନିମନ୍ତରଣ ପରମହଂସ ଦେବ। ତ କ'ଣ କହିବେ, ଆଜି ଯେଉଁ ଆପଣ ବର୍ତ୍ତମାନ ମେଳି ବାନ୍ଧୁଛନ୍ତି, ଆପଣଙ୍କ କ'ଣ ଅସୁବିଧା ହେଇଛି ଆଉ କ'ଣ ଦାବି ରଖିବେ? ବଡ଼ ଦୁଃଖର ବିଷୟ ଆଜ୍ଞା। ଆପଣ ତ ସବୁ ଅନୁଧ୍ୟାନ କରୁଛନ୍ତି, ଆପଣ ବି ଜାଣିଛନ୍ତି, ଆମର ସମସ୍ତ ଭାଇମାନେ କହିଲେଣି। ମେଳି ବାନ୍ଧିଛୁ ଏଇଥିପାଇଁ, କେବଳ ଏ ଜାଗାଟା କେମିତି ସ୍ଥାୟୀ ରହିବ, ଆମର ଗୋଟିଏ ମାତ୍ର ଧର୍ମ ଅନୁଷ୍ଠାନ କେମିତି ବଞ୍ଚି ରହିବ। ଏଇଟା ହେଉଛି ବାଙ୍କିବାସୀଙ୍କର ଗୌରବ, ବାଙ୍କିର କୀର୍ତ୍ତି। ଆମର କହିବା କଥା ସେତିକି ଆଉ। ଠିକ୍ ଅଛି।